7 ମାସ ତଳେ ସେ ଜଟିଆ ବାଜି ପାର୍କିଂ ରେ ମତେ ଜଣେ ମିସବିହେଭ କରିଥିଲା। बैगन ତୁ ତାର କଣ କରୁଥିଲେ ନଖିଆ? ତା ମଝି ଗୋଡଟାକୁ କାଟି ପକେଇଥିଲି। जी मो सपन आसी निदकु कला चुना चुना से नील नयना टोकी से नील नयना पटेल कौन जे बैगन डायरेक्ट तो चाहनी और चाहनी पर खेल मोर एमनी चाहनी पर तो बसई दे ମାନେ ଚାହାଣି ରେ ପକେଇ ଦେଇଛ ତମେ। शंकर उस्ताद स्मार्ट शंकर ସାଙ୍ଗମାନେ ବହୁ ସଂଘର୍ଷ ପରେ ଆପଣ ମାନଙ୍କୁ ଆଜି ଗୋଟେ ବଢିଆ ରେସିପି ଆପଣ ମାନଙ୍କୁ ବ୍ଲଗ ରେ ଦେଖିଆ ହବ। କାହିଁକି ନା ସବୁବେଳେ ତ ଚିକେନ ଆମେ ଖାଇକି ଆପଣ ମାନଙ୍କୁ ଦେଖଉଛୁ। ଆଜି ଆମେ ଅଷ୍ଟ୍ରେଲିଆକୁ ଯାଇଥିଲୁ ଗୋଟେ ଚିକେନ ଆଣିବା ପାଇଁ। କେବଳ ଫାଇନାଲ ଆମେ ଅଷ୍ଟ୍ରେଲିଆକୁ ଯାଇଥିଲୁ ଫ୍ଲାଇଟ ରେ। ଆଉ ଗୋଟେ ଅଷ୍ଟ୍ରେଲିଆ କଣ ଏଇଟା କୁକୁଡା ଅଷ୍ଟ୍ରେଲିଆ କୁକୁଡାଟେ ନେଇକି ଆସିଛୁ। ଆଉ ତାର ରେଟ୍ ହେଲା ମାତ୍ର 3.5 କୋଟି ଟଙ୍କା। ଆଉ ଆଜି ଆମର ସେଇଟା ରୋଷେଇ ହବ। ଆଉ ବୃହତ ରୋଷେଇ ହେଲା ଆମର ବାଙ୍ଗେରା ଯେ ସେ ଆଜି ଆସିନାହାନ୍ତି। ଆଉଥିବେ ବୋଧେ ବାଟରେ ତାଙ୍କ ଗାଡିରୁ ତେଲ ସରିଯାଇଛି। ଚାଲି ବୋଧେ ଆସୁଥିବେ ଆଉ। मुझे बाहाउन कहीं ना କାହିଁକି मुझे मो दिह को टी सुरक्षा दबा में बाहाउन କାହିଁକି ମାନେ ଦେହ ମାନେ ତମ ଏବେ କଣ ଦେହ ଅସୁସ୍ଥ ଅଛି? असुस्थ नुह बर्तमान मुझे चाहूँगी जे मुझे मो जीवन टी अयस करी माने सब बुलबी ସେ ବାହା ହେଲେ ସିନା ଅୟସ କରିବ। कहनु मो माने बाड़ो टाइम तक मुझे अयस करी समुदाय जो 25 वर्ष हो ମାନେ ଅୟସ ମାନେ କାହା ସହିତ କରିବ ଅୟସ? अयस माने मो मन होला मु जुआड़ जीवी मो मन होला मु भुवनेश्वर जीवी मो पाखे हरदम पिला बंधा ही ଗୋଟେ ସିନା गर्लफ्रेंड ଥିଲେ गर्लफ्रेंड मोर 4 बंधा ही अछंती हम चंदन एटु एटु आउंदी କୋଉଠାରୁ? हंतु कर आउंदी ହଁ ତମେ ପଟେଇ ଦେଇଛ? डायरेक्ट मो सांग ମାନେ ସାଙ୍ଗମାନେ ତମେ ପଟେଇ ଦେଇଛ କଣ? पटेल कौन जे बैगन डायरेक्ट तो चाहनी और चाहनी पर खेल मोर एमनी चाहनी पर तो बसई दे ମାନେ ଚାହାଣି ରେ ପଟେଇ ଦେଇଛ ତମେ। ମାନିବାକୁ ପଡିବ। अरे अल्लाह जो करते तू ମୁଁ ଆମର ଚଢୁନ୍ତି ପାଲ କାଢିବା ପାଇଁ। ଦେଖନ୍ତୁ ସେ ମାଙ୍କଡ ଭଳିଆ ଚଢି ସାରିଲାଣି ଗଛ ସରି ଛାତ ଉପରେ। ଓ ଗୁଡ ଆଇଡିଆ। ଦେଖନ୍ତୁ ଏଇ ଯୋଉ ପାଲଟା ଯୋଉ କଢା ହେଲା ଏଇ ପାଲରେ ଆମେ ବସିବୁ। 7 ମାସ ତଳେ ସେ ଜଟିଆ ବାଜି ପାର୍କିଂ ରେ ମତେ ଜଣେ ମିସବିହେଭ କରିଥିଲା। बैगन ତୁ ତାର କଣ କରୁଥିଲେ ନଖିଆ? ତା ମଝି ଗୋଡଟାକୁ କାଟି ପକେଇଥିଲି। ବାବା ନଖିଆ ସେଇଆ କର। ସେ ଭାଇଙ୍କର ମଝି ଗୋଡଟାକୁ କାଟି ପକା। ସାଙ୍ଗମାନେ ଆଜି ଆମର ପାଖରେ ଅଛନ୍ତି ମିଷ୍ଟର ତିନୁ। ଯାଇକି ସେ ଆଜି ଗୋଟେ ରୋମାଣ୍ଟିକ ଗୀତଟା ଗାଇବେ। ଆମେ ଏଣ୍ଟରଟେନମେଣ୍ଟ ହବା। जी मो सपन आसी निदकु कला चुना चुना टोकी से नील नयना टोकी से नील नयना ओ जी मो सपन आसी निदकु कला चुना चुना टोकी से नील नयना टोकी से नील नयना ତାପରେ ଅଜଣା ନାହିଁ ଗଜଣା ନାହିଁ ନାହିଁ କୁକୁମ ସାଧା ସିଧା ଝିଅଟେ ତୁ ସଜ କୁସୁମ ଲାଜବତୀ ଲାଜବର ନା ତୁ କି ସେଇ ନୀଳ ନୟନା। ସେମାନେ ଦେଖନ୍ତୁ ଆମର ଏବେ ଭାତ ଷ୍ଟାର୍ଟ ହେଇଗଲା। ଏଇଟା କି ଦେଲା କୋଉଟା ଏ ଦାୟିତ୍ୱଟା? ଏଇ ଦାୟିତ୍ୱଟା ମାନେ ଏଇ ଦାୟିତ୍ୱଟା ମାନେ ତୁ ଏଇ ଦାୟିତ୍ୱ କି ଦେଲା ମତେ କହିଲୁ? ଏଇ ଦାୟିତ୍ୱ ସମସ୍ତେ ଦେଇଛି। କେମିତି ସେଟା ଭାବୁଛି। ବର୍ତ୍ତମାନ ପିଆଜ କଷା ଚାଲିଛି। ଦେଖ ରୋଷେଇ ଚାଲିଛି। ରୋଷେଇ ଦେଖା ଟିକେ ଖାଦ୍ୟଟା ଆମେ ରୋଷେଇ ଚାଲିଛି ତା ଭିତରେ ପୁଣି ଏଣ୍ଟରଟେନମେଣ୍ଟ ଟିକେ ହବ। ଚାଲିବ ଯେ ରୋଷେଇଟା ଆମେ ଖାଦ୍ୟଟା ଖାଇବା ତ ଟିକେ ଦେଖାଅ ଟିକେ। କିନ୍ତୁ ପିଆଜଟା ନାଲି ଦେଖାଯାଉଛି ଲାଇଟ୍ ପଡିବାକୁ। ଲାଇଟ୍ ପଡିବାର ନୁହଁ ବଢିଆ ଦେଖାଯାଉଛି। ପବନଟା ଟିକେ ଆସୁଛି ଏ ଯୋଉ ଧୂଆଁଟା ଆସୁଛି ବୋଲି ଟିକେ ଧୂଆଁଳିଆ ଦେଖାଯାଉଛି। ଘର କାହାର ଜାଗା କାହାର ରୋଷେଇ କରୁଛୁ ଆମେ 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 ଖାଇବେ ବି ଆମେ ହଉଛୁ ସବୁ କ୍ରିମିନାଲ। କି ଗୋରା କିରେ ତୁ? ଆଉ ସତରେ ଦେଖୁନ ନା ମାଧବ ପୁରା ଗୋରା ନୁହଁ? ହଁ ପୁରା ଓଠଟା ପୁରା ଖିଲଖିଲ ନାଲି। ମାନେ ଗଦା ଖାଲି ଟିକେ ହସିଦବ ମାନେ ଗଣ୍ଡେ ଝିଅ ପଟିଯିବେ। ମାନେ କଟଟା ଯୋଉ ମାନେ ଯୋଉ ପୁଷ୍ପା ଷ୍ଟାଇଲ ଭଳିଆ ଯୋଉ ହେଇଛି ମାନେ ଏଲିନା ବି ପ୍ରପୋଜ କରିବ। ଏଲିନା ରିଆ ଏଲିନା ସମସ୍ତେ ସନ୍ନି ଅନି ଚୌଧୁରୀ ଛାଡିକି
ଅନୁ ଚୌଧୁରୀ କି ଛାଡେ ଅନୁ ଚୌଧୁରୀ ବାହା ହେଇ ନା ନା ଅନୁଚେତ ନା ରଚନାକୁ ଛାଡିକି ରଚନାକୁ କାରଣ ସେ ବଙ୍ଗାଳୀ ସେଠି ନାହିଁ ଆଉ ତାକୁ ଛାଡିକି ତତେ ଆଉ ସବୁ ଝିଅ ପ୍ରପୋଜ କରିବେ ପ୍ରପୋଜ କରିବି ମାନେ ଗଦାର ବୋଧେ ହ୍ୟାଣ୍ଡସମ୍ ବୟ ହ୍ୟାଣ୍ଡସମ୍ ବୟ ଆଉ ଟ୍ୟାଲେଣ୍ଟ ବି ଅଛି ନାଇଁ ବାଙ୍ଗାର ସଂଘର୍ଷ ଜାରି ରଖିଛି ଦେଖାଯାଉ ସେ ଆମ ସାଙ୍ଗରେ ଗୋଟେ ଥର ରୋଷେଇ କରିଥିଲା ଡାଟ ଅଣ୍ଡା ଚୁଲିକି ଢାଳି ଦେଇଥିଲା ଆଜି ସେଇ କାମ ଯଦି କରିବ ତଳକୁ ଦେ ତୁ ଅଧା ଆସି ତଳକୁ ଜଣଙ୍କୁ ଖରା ମାଡ ଖାଇବ ଆମ ଷ୍ଟାଡିୟମ ଭିତରକୁ ଏବେ ପହଞ୍ଚିଗଲେ ଗେଡା ଗେଡା ଆସି ପହଞ୍ଚିଗଲେ ରୋଷେଇ ଆରମ୍ଭରେ କିଛି କରିନାହାନ୍ତି ସାଙ୍ଗମାନେ ଆମେ ଏବେ ଖାଇବା ପାଇଁ ଏବେ ପୁରା ଆସିଲୁ ରି ଆମେ ଛାତ ଉପରେ ପୁରା ଖାଇବୁ ବଢିଆ ପ୍ଲେସ ବହୁତ କୁଲକୁଲୁତେ ଲାଗୁଛି ପୁରା କୁଲକୁଲ ଲାଗୁଛି ଖାଇବା ତାର ଅନେକ ଗଦା ଏଇଠି ଲାଜେଇଲା ନା ଏଇଟା ହଉଛି ଓଲ୍ଡ ମଙ୍କର କ୍ୟାପ ଲାଗୁଛି ମତେ ତମକୁ କଣ ଲାଗୁଛି ଭାରି କୁଲକୁଲିତ ଲାଗୁଛି ଭାରି କୁଲକୁଲିତ ଲାଗୁଛି ଟିକେ ପୁଅ ବର୍ତ୍ତମାନ ଭାତ ବାଢି ଚାଲିଛନ୍ତି ବାଙ୍ଗରା ମୁଖ୍ୟ ଅତିଥି ତାକୁ ବାଢି ଚାଲିବ କାରଣ ମୁଖ୍ୟ ଅତିଥି ସଦାବେଳେ ଫାଷ୍ଟ ଦିଆଯାଏ ତାଙ୍କୁ ଅଳପ ଦେଇଛନ୍ତି ଭାତ ପଛରେ ଖାଇସାରିଲେ ସେ ନେବେ କାରଣ ସେ ଫୋପାଡୁଛନ୍ତି ଏବେ ଦିଆହେଲା ଆମର ସଭାପତିର ସେକ୍ରେଟାରୀ ଯିଏ ଅଛନ୍ତି ଗଦା କେତେ ଉତ୍ସାହିତ ଅଛନ୍ତି ଗଦା ଖାଇବା ପାଇଁ କେତେ ଉତ୍ସାହିତ ପୁରା ଭୋକିଲା ହେଇକି ଅଛି ଯାହା ଦବ ଖାଇଦେବି ଆଲବମ ଗୀତଟା ବୋଲିଲେ ମାନେ ଦର୍ଶକ ମଧ୍ୟ ଟିକେ ରୋମାଣ୍ଟିକ ହେଇଯିବେ ସେଇଭଳିଆ ଗୋଟେ ଆଲବମ ଗୀତଟେ ବୋଲ ଆଲବମ୍ ତ ମାନେ ଯୋଉ ପକ୍ଷୀ ସିନା ଉଡି ଯାଇଥିବ ହଁ ହଁ ଏଇ ଗୀତ ବୋଲ ପକ୍ଷୀ ସିନା ଉଡି ଯାଏ ଆକାଶର ଧୂଆଁକୁ ଫେରିଆ ସେ ଡରି ଡରି ବିଜୁଳିର ଛୁଆଁକୁ ସେଇ ପକ୍ଷୀ ଉଡେ ପୁଣି ଦେଇନିଆକୁ ତୁ ଥିଲେ କାଳିଆରେ ତୁ ଥିଲେ ଡର କାହାକୁ